ପିଲାମାନେ, ସମସ୍ତେ ତ ଭଲରେ ଥିବ। ଆମର ପ୍ରଥମ ୟୁନିଟ୍ ଟେଷ୍ଟ ସରିଯାଇଛି ନା ନାଇଁ କି? ସେକେଣ୍ଡ ୟୁନିଟ୍ ଆରମ୍ଭ ହେବାକୁ ଯାଉଛି 6 ତାରିଖରେ, ନାଇଁ କି? ଆମର ସେପ୍ଟେମ୍ବର 6ରୁ, ସେପ୍ଟେମ୍ବର 6ରୁ ଆମର ଦ୍ୱିତୀୟ ୟୁନିଟ୍ ଟେଷ୍ଟ ଆରମ୍ଭ ହୋଇଯାଉଛି। ଆଉ ଏଥର ସପ୍ତମ ଅଷ୍ଟମଙ୍କର ଅଲଗା ହେଉନି, ଏକା ଦିନେ ପରୀକ୍ଷା ହେଉଛି। କିନ୍ତୁ ସପ୍ତମ ଅଷ୍ଟମଙ୍କର ହେଉଛି ଦିନ 12ଟାରୁ ଦିନ 1, ଆଉ ସମସ୍ତଙ୍କର ଦିନ 10ଟାରୁ ଦିନ 11ଟା। ସେ ଭୁଲରେ ଟିକେ 10 PM ଲେଖା ହେଇଯାଇଛି, ରାତି ବୋଲି କେହି ଭାବିବନି, ହେଲା? ସମସ୍ତଙ୍କର ପ୍ରଥମରୁ ଦଶମ ପର୍ଯ୍ୟନ୍ତ, ଅଷ୍ଟମ ଆଉ ସପ୍ତମକୁ ଛାଡ଼ିଦେଲେ ସମସ୍ତଙ୍କର ଦିନ 10ରୁ ଦିନ 11, ଆଉ ଅଷ୍ଟମ ଆଉ ସପ୍ତମଙ୍କର ଦିନ 12ରୁ ଦିନ 1। ସେମ୍ ପ୍ରୋଗ୍ରାମ୍, ସମସ୍ତଙ୍କ ସମାନ ପ୍ରୋଗ୍ରାମ୍। ଆଉ ଯେମିତି ତୁମେ ପ୍ରଥମ ୟୁନିଟ୍ ଟେଷ୍ଟ ଦେଇଥିଲ, ସେମିତି ସେ ଏକା ପ୍ରୋସେସ୍ରେ ୟୁନିଟ୍ ଟେଷ୍ଟ କରାଯିବ। 10ଟା ପୂର୍ବରୁ କୋଶ୍ଚିନ୍ ଯିବ, ଆଉ ଠିକ୍ ତୁମେ 11ଟାରୁ 11:30 ଭିତରେ ତୁମର କୋଶ୍ଚିନ୍ ପେପର୍ ପଠାଇବ। ଏବଂ ସେଇ କୋଶ୍ଚିନ୍ ପେପର୍ରେ ସବୁ ଅପା ଭାଇଙ୍କର ବି ପର୍ସନାଲ୍ ହ୍ୱାଟ୍ସଆପ୍ ନମ୍ବର ଥିବ। କେହି କେବେ ଗ୍ରୁପ୍ରେ ପଠାଇବନି କି ମୋ ପାଖକୁ କେହି ପଠାଇବନି, ଗ୍ରୁପ୍ରେ ପଠାଇବନି କି ମୋ ପାଖକୁ କେହି ପଠାଇବନି। ସେଇ ପର୍ସନାଲ୍ ଅପା ଭାଇଙ୍କ ନମ୍ବରକୁ ସେଇ ଦିନ 11ଟାରୁ 11:30 ମଧ୍ୟରେ ତୁମେ ସେଣ୍ଡ କରିବ। ଆଉ ଗୋଟେ ହେଲା, ଆମର ସବୁ ଏବେ ଭାଇମାନେ ସବୁ ଦଶମର ବିଭିନ୍ନ ଭାଇମାନେ ପଞ୍ଚମ, ଷଷ୍ଠ ଏମିତି ସବୁ କ'ଣ ଗୁଗୁଲ୍ ମିଟ୍ରେ ଯେଉଁଟା ଆମର କ୍ଲାସ୍ କରୁଛନ୍ତି, ଲାଇଭ୍ କ୍ଲାସ୍ କରୁଛନ୍ତି, ବହୁତ ବଢ଼ିଆ କ୍ଲାସ୍ ହେଉଛି, ନୁହେଁ କି? ସେଥିରେ ଚେଷ୍ଟା କର ସମସ୍ତେ ଅଂଶଗ୍ରହଣ କରିବା ପାଇଁ। ଯେଉଁ ସମୟରେ ଆମର ଭାଇ ବାପାମାନେ ଦେଉଛନ୍ତି, ସେଇ ସମୟରେ ତୁମେ ଚେଷ୍ଟା କର ଠିକ୍ ସମୟରେ ପହଞ୍ଚିବା ପାଇଁ। ଆଉ ଗୋଟେ ଜିନିଷ ହେଉଛି, ଯଦି କେମାନେ ପହଞ୍ଚି ପାରୁନାହାନ୍ତି ବା ଜାଣିପାରୁନାହାନ୍ତି, ତୁମେ ତାଙ୍କୁ ପାଖ ପିଲାକୁ ସାହାଯ୍ୟ କର, ପାଖ ପିଲାକୁ ଟିକେ ସାହାଯ୍ୟ କର, ବୁଝିହେଲା? ଆଉ ଗୋଟେ ଜିନିଷ ହେଲା, କିଛି ଆମର ବି ଯେଉଁ ରମଣ ଭାଇ, ଯେଉଁ ରହିମ ଭାଇ, ଶିଲା ଆପା, ମୁଁ ବି କିଛି କୋଶ୍ଚିନ୍ ପଠାଇଛି। ଆମେ ଗୁଗୁଲ୍ ଫର୍ମରେ କିଛି କିଛି ଟ୍ରାଏଲ୍ ବେସିସ୍ରେ କୋଶ୍ଚିନ୍ ଦେଇଥିଲୁ, ଯେ ଯେଉଁଟାକି ତୁମର ରେଜଲ୍ଟ ତୁମେ ନିଜେ ଗୋଟେ ସେକେଣ୍ଡରେ ଜାଣିପାରିବ ଏବଂ ଅପା ଭାଇ ମଧ୍ୟ ଜାଣିପାରିବେ ଏବଂ ତୁମ ପାଖକୁ ପଳେଇବ। କିନ୍ତୁ ୟୁନିଟ୍ ଟେଷ୍ଟରେ ସେଇ ଯେଉଁ ବିଷୟ ଯେଉଁ ପରୀକ୍ଷା ହେବ, ସେଥିରେ ତୁମେ ପଛରେ ପଠାଇଲେ ଆଉ ନିଆଯିବ ନାହିଁ। ସେ ଗୁଗୁଲ୍ ଫର୍ମରେ ଯେଉଁ ଅପା ଭାଇମାନେ ପରୀକ୍ଷା କରିବେ, ତ 15 ମିନିଟ୍ ବା 20 ମିନିଟ୍, ଯିଏ ଯେଉଁ ଯେତିକି ଟାଇମ୍ ଡ୍ୟୁରେସନ୍ ଦେବ, ତୁମେ ସେତିକି ସମୟରେ କରିବା ପାଇଁ ବାଧ୍ୟ। ତାପରେ ଦେଲେ ସେ ଟାଇମ୍ ଦେଖିବେ କେତେବେଳେ ପଠେଇଛ, ସେ ତୁମର ଆଉ ଗ୍ରହଣ କରିବେ ନାହିଁ। ଆଉ ଆମର ଯେତିକି ସମ୍ଭାବନା ଅଛି, ପୂଜା ପରେ ତ ପ୍ରାୟ ଆଶା କରାଯାଉଛି ନିଶ୍ଚିତ ସ୍କୁଲ ଖୋଲିବ। ତୁମେ ବି ସ୍କୁଲକୁ ଆସିବା ପାଇଁ ବ୍ୟସ୍ତ, ଆମେ ବି ତୁମକୁ ଦେଖିବା ପାଇଁ ବ୍ୟସ୍ତ। ଆଉ ସ୍କୁଲର ରୂପରେଖ ବି ଟିକେ ବଦଳିଗଲାଣି, ହେଲା? ତୁମେ ବି ଟିକେ ଘରେ ଖେଳିବାକୁ ପାଉନଥିବ, ଏଠି ଆସିଲେ ଟିକେ ସାଙ୍ଗସାଥି ସହିତ ଖେଳିବ, ହେଲା? ଭଲରେ ରୁହ ଆଉ ମନ ଧ୍ୟାନ ଦେଇ ପାଠ ପଢ଼। ଯେତିକି ସମୟ ପାଉଛ, ସିରିୟସ୍ ହେଇ, ସିନସିୟର୍ ହେଇକି ସେଇ ସମୟଟିକ ଟିକେ ମନ ଧ୍ୟାନ ଦେଇ ପାଠ ପଢ଼ ଏବଂ ଚେଷ୍ଟା କର ତୁମ ପାଖ ପିଲାକୁ ଟିକେ ସାହାଯ୍ୟ କରିବା ପାଇଁ। ଯଦି କାହାର କିଛି ଅସୁବିଧା ଅଛି, ମୋବାଇଲ ଅସୁବିଧା, ଅନ୍ୟ କ'ଣ ପ୍ରକାର ଅସୁବିଧା ଅଛି, ତୁମେ ଚେଷ୍ଟା କର ସାହାଯ୍ୟ କରିବା ପାଇଁ। ଆଉ ଅଷ୍ଟମ, ନବମ, ଦଶମଙ୍କର ଆମର ଯେଉଁ ଗଭର୍ଣ୍ଣମେଣ୍ଟ କୋର୍ସ ଅଛି ବା ଯେଉଁଟା ସିଲାବସ୍ ଆସିଛି, ସେଇ ଅନୁସାରେ କୋର୍ସ କଟା ହେଇଛି, ହେଲା? ଅଷ୍ଟମ, ନବମ, ଦଶମରେ ଆମର କିଛି କହିବାର ନାହିଁ। ଯେଉଁ ଯେମିତି ଗଭର୍ଣ୍ଣମେଣ୍ଟ କାଟିଛି, ସେଇ ସମୟରେ ସେତିକି ସିଲାବସ୍ କଟିବ। କିନ୍ତୁ ଯେଉଁ ବିଷୟଟା ପଢ଼ା ହେଇଯାଇଛି ଯେ ସେଇଟା କିଛି ଅସୁବିଧା ହେଇଯାଇନି, ଯେଉଁଟା ପଢ଼ା ହେଇଯାଇଛି ସେଇଟା କ'ଣ କରାଯାଉଛି ନା, ତୁମେ ଜ୍ଞାନ ଅର୍ଜନ କଲ, କିଛି ଅସୁବିଧା ନାହିଁ, ବା ଏମିତି ବ୍ୟସ୍ତ ହେନି କାହିଁ ବେକାରେ ପଢ଼ା ହେଲାନି, କିଛି ଅସୁବିଧା ନାହିଁ। ଅନ୍ୟ ଯେଉଁ କ୍ଲାସ୍ର ଆମର ଅଛି, ପ୍ରାୟ 1, 2, 3ର ପ୍ରାୟ କଟାଯିବନି ସିଲାବସ୍, ଯଦି କିଛି ଅସୁବିଧା, ବିଶେଷ ଅସୁବିଧା ନ ହୁଏ। କିନ୍ତୁ ଯେଉଁ ଅନ୍ୟ ଯେଉଁ କ୍ଲାସ୍ ଯଦି ଅଧିକ ଲୋଡ଼୍ ପଡ଼ିବ, ଆମେ ସେଇଟା ସ୍କୁଲ ଖୋଲିଲେ ଚିନ୍ତା କରିବୁ କେତେ କଟାଯିବ କୋର୍ସ। ପ୍ରାୟ ଶେଷ ଆଡ଼କୁ କଟାଯିବ, ପ୍ରଥମ ଆଡ଼କୁ କିଛି କଟାଯିବନି। ଯେକୌଣସି ବିଷୟର ଆମର ସବୁ ଶେଷ ଆଡ଼କୁ କ'ଣ କରିବ, କଟାଯିବ। କିନ୍ତୁ ଯଦି ପଢ଼ି ବି ଦେଇଛ, ବ୍ୟସ୍ତ ହେବନି, କାରଣ ପାଠଟା, ଜ୍ଞାନଟା ଆହରଣ କଲେ କୁଆଡ଼େ ଯାଏ ନାହିଁ ଭାରି। ତେଣୁ ତୁମକୁ all the best second unit ପାଇଁ। ଭଲରେ ପରୀକ୍ଷା ଦିଅ। ଚେଷ୍ଟା କର ସମସ୍ତେ 100% ରେଜଲ୍ଟ କରିବ। 100% ପିଲାମାନେ ଏଥିରେ ଆକ୍ଟିଭେଟ୍ କରିବେ, ପାର୍ଟିସିପେଟ୍ କରିବେ ଏବଂ ଯେତେବେଳେ ଯେଉଁ ଅପା ଭାଇମାନେ କ୍ଲାସ୍ କରୁଛନ୍ତି, ତାଙ୍କ କ୍ଲାସ୍ ସହିତ ସହଯୋଗ କର।